ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣ ହେଲ୍ଥ, ବ୍ୟୁଟି ରିଲେଟେଡ଼୍ ସମସ୍ତ ପ୍ରକାର ଭିଡ଼ିଓ ଦେଖିବାକୁ ପାଇବେ। ସେଥିପାଇଁ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜି ମୁଁ ଯେଉଁ ଟପିକ୍ଟି ଆଣିଛି, ସେଇଟା ହେଉଛି ଡାଲଚିନି। ଡାଲଚିନିକୁ ଆମେ ସାଧାରଣତଃ ମସଲା ଦ୍ରବ୍ୟ ଭାବରେ ବ୍ୟବହାର କରିଥାଉ। କିନ୍ତୁ ଆପଣମାନେ ଜାଣିଛନ୍ତି କି ଡାଲଚିନି ଆମ ଦୈନନ୍ଦିନ ଜୀବନରେ କେତେ ଉପକାରୀ? ଡାଲଚିନିର କେତେ ଉପକାରିତା ରହିଛି? ଆଜି ମୁଁ ସେଇ ଉପକାରିତା ବିଷୟରେ ଆପଣଙ୍କୁ କିଛି କହିବି। ଡାଲଚିନିର ସେବନ ଦ୍ୱାରା ଶରୀରକୁ କେଉଁ ସବୁ ଉପକାର ମିଳିଥାଏ, ସେ ବିଷୟରେ ଆପଣମାନେ କିଛି ଜାଣିଛନ୍ତି କି? ଚାଲନ୍ତୁ ଜାଣିବା। ପେଟ ଦରଜ ଥିଲେ କିମ୍ବା ବଦହଜମି ଯୋଗୁଁ ଛାତି ଜଳାପୋଡ଼ା ହେଉଥିଲେ, ସମାନ ପରିମାଣର ଡାଲଚିନି, ଶୁଣ୍ଠି, ଜିରା ଏବଂ ଅଳେଇଚକୁ ନେଇ ତାକୁ ଭଲ ଭାବେ ଗୁଣ୍ଡ କରି ଗରମ ପାଣି ସହ ସେବନ କଲେ ଏ ସମସ୍ୟାରୁ ଶୀଘ୍ର ମୁକ୍ତି ମିଳିଥାଏ। ସେହିପରି ଅଳ୍ପ କିଛି ଡାଲଚିନି ଗୁଣ୍ଡକୁ ପାଣିରେ ଫୁଟାଇ ସେଥିରେ କିଛି ଗୋଲମରିଚ ଗୁଣ୍ଡ, ମହୁ ମିଶାଇ ପିଇଲେ ଥଣ୍ଡା, କାଶ, ତଣ୍ଟି ଗତଗତ ହେବା ସମସ୍ୟାରୁ ଉପଶମ ମିଳିଥାଏ। ପାଟିରୁ ଦୁର୍ଗନ୍ଧ ହେଉଥିଲେ କିମ୍ବା ଦାନ୍ତ ଦରଜ ଥିଲେ, ଡାଲଚିନିକୁ ଧୀରେ ଧୀରେ ଚୋବାଇ ଖାଇଲେ ସାମାନ୍ୟ ଉପଶମ ମିଳିଥାଏ ଆଉ ପାଟିରୁ ଦୁର୍ଗନ୍ଧ ମଧ୍ୟ। ଡାଲଚିନି ମଧ୍ୟ ଆମ ସ୍କିନ୍ ପାଇଁ ବହୁତ ହି ଭଲ। ଯଦି ଆମ ସ୍କିନ୍ରେ କୌଣସି ବ୍ରଣ ଉଠିଥାଏ କିମ୍ବା କିଛି ଦାଗ ରହିଯାଇଥାଏ, ତେବେ ଅଳ୍ପ କିଛି ପରିମାଣର ଡାଲଚିନି ଗୁଣ୍ଡ ଓ ମହୁକୁ ମିଶାଇ ଲଗାଇବା ଦ୍ୱାରା ବ୍ରଣ ଦୂର ହୋଇଥାଏ। ଡାଲଚିନିର ସେବନ ଦ୍ୱାରା ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ ଏବଂ କୋରୋନା ମଧ୍ୟ ଆମକୁ ସ୍ପର୍ଶ କରିନଥାଏ। Thanks for watching.